ଟିକେ ମେକଅପ୍ ନେଇଛି ଦେଖ କୋଉଟା ତା ଏଇଛି ଟୁଇଁ କୋଉଟା ଏ ମାଲୋ ହୋ ଟୁଇଁ ମୋ ଗୋଡ଼ ହାତ ଲମ୍ବେଇକି ମେକଅପ୍ ନିଆ ହଉଛି ହେଁ ମିଛରେ କାନ୍ଦ ହେଇକି ନା ଟୁଇଁ ମା ବିଲେଇ ନାକେ ଦେଖାଯାଉଛି ମେକଅପ୍ ନେଇଛି ଯେ ମୋ ସୁନ୍ଦରୀ ମାମା ବେଶୀ ମେକଅପ୍ ନେଇଯାଇଛି ନାଇଁ ମେକଅପ୍ ବକ୍ସଟା ରଖିନି ଘାଣ୍ଟି ସାରିଲାଣି ସବୁ ଗୋଟେ ଟିକେ ସାରିଲାଣି ହଁ ମ ଟିକେ ସବୁ ଲଗେଇଲେ କ'ଣ ଅଛି ଆଉ ବେଶୀ ଟାଇମ୍ ଯିବ ଏକା ସବୁ ଗୋଳିକି ମେକଅପ୍ ନେଇଯିବ କ'ଣ ମାମା ଟୁଇଁ ସେଥିପାଇଁ ସବୁ ଗୋଳିକି ମେକଅପ୍ ନେଇଯିବ ଏଇଟା ରଖିବା ଏଥିରେ ଆଚ୍ଛା ଏଥିରେ ରଖିବା ରହିଥା ମୁଁ ଖୋଲିଲେ ତାପରେ ରଖିବା ନା ଖୋଲା ରଖ ମୋ ହାତ କେବେ ହେଇଯିବ ଜୟ ଜଗନ୍ନାଥ ଶୁଭ ସକାଳ ଆଉ ଆପଣମାନେ ଭଲରେ ଅଛନ୍ତି ମୁଁ ଭଲରେ ଅଛି ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଆଜିର ବ୍ଲଗ ଦେଖନ୍ତୁ ଚାଲନ୍ତୁ ଦେଖିବା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଟୁଇଁ ମା ଦେଖନ୍ତୁ କ'ଣ କରୁଛନ୍ତି ଦେଖନ୍ତୁ ଟୁଇଁ ମା କ'ଣ କରୁଛନ୍ତି ଏଠି ଟୁଇଁ ମା ଏଠି କ'ଣ କରୁଛନ୍ତି କହିଲ ଆମର ଯେଉଁ ଆସେ କୁରୁକୁରୁ ଷ୍ଟିକର ବାହାରେ ସେ ଷ୍ଟିକରକୁ ବାହାର କରିକି ଷ୍ଟିକର ଉଠାଉଛନ୍ତି ଦେଖୁନାହାନ୍ତି ନା ଟୁଇଁ ମା ହାଇ କହିଦେଲ ଟୁଇଁ ମା ଟିକେ ହାଇ କହିଦେଲ ଟୁଇଁ ମା ହାଇ ଟୁଇଁ ଆମର ଗାଧେଇ ପାଧେଇକି ପୁରାପୁରି ରେଡ଼ି ନା ଟୁଇଁ ମା ଦେଖନ୍ତୁ ଟୁଇଁ ମା ଆମର ଗାଧେଇକି ପୁରାପୁରି ରେଡ଼ି ଆଉ ରେଡ଼ି ହେଇକି ସେ ତାଙ୍କ କାମରେ ପୁରାପୁରି ବ୍ୟସ୍ତ ଲାଗିଛନ୍ତି ଷ୍ଟିକର କାମରେ ହାଇ କହିଦିଅ ଫ୍ଲାଇଂ ସ୍କୁଟ୍ ଦେଇଦିଅ ହେଲା ଆଉ ଜୟ ଜଗନ୍ନାଥ ଟିକେ କହିଦିଅ ଜୟ ଜଗନ୍ନାଥ ଦେଖ ଷ୍ଟିକର କେମିତି ଉଠଉଛନ୍ତି ଟୁଇଁ ମା ହେମିତି ଉଠାନ୍ତି ଟିକେ ମୋର ଉଠେଇଦେଲ ଦେଖ ଟୁଇଁ ମା କେମିତି ମୋର ଷ୍ଟିକର ଉଠଉଛନ୍ତି ନାଇଁ ଏମିତି ହଁ ପାପୁଲିରେ ଉଠାଉଛି ଷ୍ଟିକରଟା ଟୁଇଁ ମା ଆମର ପାପୁଲିରେ ଉଠଉଛନ୍ତି ମୋର ହଉନି ଏମିତି ହବ ହଁ ନ ହଉ ତାକୁ ଦିଅ ମୁଁ ଉଠେଇଦେବି ତାକୁ ପାଣି ମାରିଲେ ଯାଇକି ଉଠିବ ସେ ଶୋଇପଡ଼ିଛି ତ ତାକୁ ପାଣି ମାରିଲେ ଲଗେଇଲେ ଯାଇକି ସେ ଉଠିବ ବୁଝିଲ ହେଇକି ପୁରାପୁରି ରେଡ଼ି ହେଇଯାଇଛନ୍ତି ସକାଳୁ ବୁଲୁଥିଲେ ତାଙ୍କ ଦାୟିତ୍ୱ ମୁଁ ଜମା ନେଇପାରୁନଥିଲି ମୋ ରୋଷେଇବାସ ସଇଲା ଖୁଣୁ ତାଙ୍କର ଏବେ ମୁଁ ଗାଧାଗାଧି କରିକି ରେଡ଼ି ହେଇକି ଖାଇକି ତାଙ୍କର ଖାଇବା ଶେଷ ଆଉ ଗାଧୁଆ ବି ଶେଷ ତାପରେ ଏବେ ଲାଗିଛନ୍ତି ତାଙ୍କର ଡ୍ୟୁଟିରେ ଷ୍ଟିକର ଦୁଷ୍ଟାଇମ୍ ଟିକେ ହେବେ ତାପରେ ନିଦ ମାଉସୀ ଆସିବେ ନିଦ ମାଉସୀ ଶୋଇବେ ଆଉ ଅଳିଆ କେତେ କରୁଛି ଘର ଦ୍ୱାରା ଖାଲି ଅଳିଆ କରୁଛି ଟୁଇଁ ଏତେ କଷ୍ଟ ହେଉଛି କାହିଁକି କଷ୍ଟ ହେଉଛି ମତେ ଦେଖୁନ ଇଏ ଖଟି ହେଉଛି ହଉ ଆମ ସେଥିରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଚାଲନ୍ତୁ ଦେଖିବା ଟୁଇଁ ମା ତାକୁ କ'ଣ ଦୁଷ୍ଟାମି କରୁଛନ୍ତି ଦିନ ସାରା ମୁଣ୍ଡ ଖରାପ କରିଦେଉଛନ୍ତି ଯାହା କରୁଛନ୍ତି କହିଲାକୁ କେବେ କାମୁଡ଼ୁଛନ୍ତି ମୋତେ ସେ କହୁଛି ମୋ ନାଁରେ କିଛି କହନି ନା ଟୁଇଁ ମା ଛୋଟଟା ହେଲେ କ'ଣ ହବ ବୁଦ୍ଧି ପ୍ରବଳ ଅଛି ନା ଟୁଇଁ ମା ପାଟିରେ ଫିଟୁନି ତୁଆ ଆଉ ତାଇ ତାଙ୍କର ଗୋଟିଏ ଭାଷା ଶିଖିଛନ୍ତି ତାଇ ସବୁଥିରେ ତ ତାଇ ଆଉ ଖାଇଲେ ତାଇ ବସିଲେ ତାଇ କୁଆଡ଼େ ଯିବ ଯଦି ତାଇ ପଇସା ଦିଅ ତାଇ ନା ଟୁଇଁ ମା ମୁଁ ଡାକିବି ତାଇ ମା ଟୁଇଁ ମା ଡାକିବି ତାଇ ମା ଡାକିବି ତାଇ ମା କୋଉଟା କୋଉଟା କୁଆଡ଼େ କ'ଣ କହିବୁ କୋଉଟା ଦେଖି ଆଉ ଗୋଟେ ଷ୍ଟିକର ବାବା ଏ ଷ୍ଟିକରଟା ଟିକେ ତମ ସାଙ୍ଗମାନଙ୍କୁ ଦେଖେଇଦେଲ ଦେଖେ ଭଲ ଦେଖିଦିଅ ଭଲ ଦେଖ ନା ଏଇଠି ଷ୍ଟିକର ଲଗେଇବା ତମକୁ ଷ୍ଟିକର ଲଗେଇବା ଷ୍ଟିକର ଲଗେଇବା ଫାଇନାଲି ହେଇଗଲା ଦେଖି କେମିତି ଉଠିଛି ଭଲ ଉଠିଛି ନା ଟୁଇଁ ମା ହେରା ତାଟନ୍ତିନି ଟୁଇଁ ମା ଏ ହାତ ଦେଖି ଏ ହାତରେ ହେଲାନି ଏ ହାତରେ ଉଠିଲା ଆଉ ଷ୍ଟିକରଟା ଆଉ ନା ଭଲ ଲାଗୁଛି ଦି ହାତ ଦେଖେଇଦେଲ ଦି ହାତ କରିକି ଦି ହାତ ଦେଖେଇ ଦିଅ ପୋଛୁଛନ୍ତି କ'ଣ ହବ ପୋଛିଲେ କାଢ଼ନି ଭଲ ଲାଗୁଛି ବା କାହିଁ କରୁଛ ଆଉ ଟୁଇଁ ମା କାନ ଟିକେ ବ୍ୟଥା ହେଉଛି ବୋଲି ତାଙ୍କ କାନରେ ମେଡ଼ିସିନ ପକେଇଲି ସିଏ କେମିତି କାନ୍ଦୁଛନ୍ତି ନା ଟୁଇଁ ମା ପଇସା କାହିଁ ଦେଖେଇଲ କାହିଁ ପଇସା କୋଉଠି ଇଲେ ମାରେ ପଇସା କୋଉଠି ଲୁଚେଇକି ରଖିଦେଇଛନ୍ତି ଆଣ ସେ ପଇସା ଆମର କୋଉଠି ରଖିଛନ୍ତି ଦେଖ ଗ୍ୟା ଚୁଲା ତଳେ ରଖିଛନ୍ତି ମୁଁ ପଇସାଟା ଆଣିକି ଦେଖୁଛି ଟୁଇଁ ମା ଆମର ବାହାରି ଚାଲୁ ଆଉ କିଏ ନେଇଯିବେ ବୋଲି ପଇସାଟାକୁ କୋଉଠି ଲୁଚେଇକି ରଖିଛନ୍ତି ଟୁଇଁ ମା ନା ଟୁଇଁ ମା ଦୋକାନକୁ ଯିବ
से दुकान को जी आम देख से चलिए दुकान को टाटा कर आगे टाटा चप्पल पिंधि हो रही जोता पिंधि टोईमा जोता दबा टोईमा जोता पिंधुଛନ୍ତି ଏବେ ଦେଖନ୍ତୁ पिंध पड़िए धीरे भले पिंध जल्दी आस्ते आस्ते धीरे कौन होनी है ओर खंडी हो खंडी है है पिंध तुम बुली जाको की व्यस्त जाओ जाओ टाटा कर टाटा टाटा करो टाटा हे से तुम सांग दीदी टाटा कर दे टाटा टाटा जाओ जाओ टाटा कर मु जैकेट पिंधि दी पर धन जाओ दुकान को जाओ सुनला मो पाई केते बड़ जिनसटा आनियो आनिबनी हाउ जा जाओ टाटा टोईमा चलिए फाइनाली टोईमा आम दुकान को गले हेरी मुझे रोची जय जगन्नाथ जदि आपण को आम माँ झील वीडियो भल लगी तो गोटे लाइक करदे शेयर करदे सब्सक्राइब करदे आम वीडियो को एमती भल पाइबा दौथे रोचु जय जगन्नाथ।